ଆଜ୍ଞା ଆଉ ଯଦି ପ୍ରୋଫାଇଲ୍ ଆପଣଙ୍କର 100% ପୁରା ଠିକ୍ ଅଛି ତାହେଲେ ମାତ୍ର 50,000 ଦେଇକି ଆପଣ ବ୍ରିଜା ଭଳିଆ ଗାଡ଼ି ଗୋଟେ ଫାଇନାନ୍ସ କରି ନେଇପାରିବେ। ଇଏ ବି ଆପଣଙ୍କର ସେଇ 50,000 ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ଫାଇନାନ୍ସ କରି ନେଇପାରିବେ। କିନ୍ତୁ ଗୋଟିଏ କଥା, ପ୍ରୋଫାଇଲ୍ ଆପଣଙ୍କର 100% ଠିକ୍ ଥିବା ଦରକାର, ଆଉ ଆପଣଙ୍କର ଆଇଟି ରିଟର୍ନ ଥିଲେ ଆପଣଙ୍କର ହିଁ କମ୍ ଡାଉନ୍ ପେମେଣ୍ଟରେ ଫାଇନାନ୍ସ ହେଇପାରିବ, ଫାଇନାନ୍ସ ହେଇଯିବ। ଆଜ୍ଞା, ନହେଲେ ଆପଣଙ୍କୁ ମାନେ ପୁଣି ସେଇ ପୁଣି ଡାଉନ୍ ପେମେଣ୍ଟ ଅଧିକ ଦେବାକୁ ପଡ଼ିବ। ନହେଲେ ପଡ଼ିବ। ଆଜ୍ଞା, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ପାଖରେ 7-seater ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ମାରୁସୁଜିର ଏଟିକା ରହିଛି, ଇଏ ବି ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବରରେ ଅଛି, ପାଖାପାଖି 50,000 ଡିପି ଦେଲେ ଫାଇନାନ୍ସ ହେଇଯିବ। କିନ୍ତୁ ଆପଣଙ୍କର ଆଇଟି ଫାଇଲ୍ଟି ଷ୍ଟ୍ରଙ୍ଗ୍ ଥିବା ଦରକାର, ଆଇଟି ଫାଇଲ୍ ଷ୍ଟ୍ରଙ୍ଗ୍, ନହେଲେ ଡାଉନ୍ ପେମେଣ୍ଟ ଅଧିକ ଲାଗିବ, ଅଧିକ ଲାଗିବ। ଆଜ୍ଞା, ତାର ପ୍ରାଇସ୍ ଆମର ରହୁଛି ଆଜ୍ଞା 2,99,900 ଟଙ୍କା। 2,99,999 ଟଙ୍କା ମାନେ ବାଟା ଚପଲ, ବାଟା ଚପଲ ଖାଲି ଭଲ ଥିଲେ 50,000 ଡାଉନ୍ ପେମେଣ୍ଟ ବି ହେଇପାରିବ, 50,000 ବି ହେଇଯିବ। ଆଜ୍ଞା ଆଜ୍ଞା, ନିହାତି ଇଏ ବି ଆପଣ 50,000 ଡାଉନ୍ ପେମେଣ୍ଟ ମିଳିପାରିବ, ଇଏ ବି 50,000 ନିହାତି ନିହାତି। ଆଜ୍ଞା, ଇଏ ପ୍ରୋଫାଇଲ୍ ଠିକ୍ ଥିବ, 50,000 ଡାଉନ୍ ପେମେଣ୍ଟ ଦେଇକି କ୍ରେଟା ଭଳିଆ ଗାଡ଼ି ଆପଣ ନେଇପାରିବେ, 50,000। ଆଜ୍ଞା, ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲା ଜେନା, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିରେ ପହଞ୍ଚି ଯାଇଛି ଆମର ଡିକେ ମୋଟର୍ସରେ, ଆଉ ଡିକେ ମୋଟର୍ସରେ ଆପଣମାନେ ଜାଣିଛନ୍ତି ସବୁବେଳେ ମାନେ ବହୁତ ଗୁଡ଼ିଏ ଗାଡ଼ି ସବୁ ଆମ ପାଖରେ ଷ୍ଟକ୍ ଆଭେଲେବୁଲ୍ ହେଉଛି, ତ ସେଥିପାଇଁ ଆମର ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ସୁନୀଲ ଭାଇ, ତାଙ୍କୁ ଆଜି ଆମ ଚ୍ୟାନେଲକୁ ୱେଲକମ୍ କରିବା। ତ ନମସ୍କାର ଭାଇ। ଭାଇ ନମସ୍କାର। ଭାଇ ଭଲ ଅଛନ୍ତି? ଆଜ୍ଞା। ତ ଭାଇ ଆଜି ଆପଣଙ୍କ ପାଖରେ କ'ଣ କ'ଣ ଗାଡ଼ି ସବୁ ଷ୍ଟକ୍ ଅଛି, କେଉଁ କେଉଁ ଗାଡ଼ି? ଆଜି ଆମ ପାଖରେ ଡଷ୍ଟର ହେବ, ବ୍ରିଜା ହେବ, କ୍ରେଟା ହେବ, ଆଉ ରିନଲ୍ ଡ୍ରାଇଭର ହେବ, ଏସ୍କ୍ରସ୍ ହେବ, ବାଲେନୋ ହେବ, ବୋଲେରୋ ବି ବହୁତ ଗୁଡ଼ିଏ ଅଛି, ଆପଣଙ୍କର ମର୍ସିଡ଼ିଜ୍ ହେବ, ରେଞ୍ଜ ରୋଭର ହେବ, ଅଡି ହେବ, ଏଇଭଳି 100 ଏଭବ୍ ଷ୍ଟକ୍ ଅଛି ଆମ ପାଖରେ। ଅଛି 100 ଏଭବ୍ ଷ୍ଟକ୍। ଆଜ୍ଞା, ଯଦି ଆମେ ଲୋକେସନ୍ କଥା କହିବା, କେମିତି କ'ଣ ଭିୟର୍ସମାନେ ଆସିବେ? ଲୋକେସନ୍ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ୟମିଜ୍ ଢାବା ବା ରେଡିୟମ୍ କେଫେ, ତାର ଠିକ୍ ଅପୋଜିଟ୍ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ଆପଣଙ୍କର ପଡ଼ିବ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର, ଡିକେ ମୋଟର ଆଭେଲେବୁଲ୍ ରହୁଛି। ତ ଯଦି ଆପଣମାନେ ନ ଜାଣିପାରୁଛନ୍ତି ତାହେଲେ କହିଲେ ଭାଇଙ୍କ ନମ୍ବର ବି ଦେଇଦେଇଛି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ପାସ୍ ହେଉଛି, ଆପଣ ଜାଣି ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ। ତ ପ୍ରଥମେ ଆମେ ଦେଖିବା କି ଆମ ପାଖରେ ରହୁଛି ମାରୁସୁଜିର ବ୍ରେଜା ରହିଛି ଆମ ପାଖରେ, ଯେଉଁଟାକି ବହୁତ ଡିମାଣ୍ଡରେ ବର୍ତ୍ତମାନ ଚାଲିଛି ବ୍ରେଜା। ତ ହ୍ୱାଇଟ୍ କଲର୍ରେ ବି ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, କେବେ କାର ରହିଛି ଭାଇ? ଏଇଟା ଭାଇ 2016ର ଅଛି। ଆଜ୍ଞା, ତ ଯଦି ଆମେ ୟାର ମାନେ ରନିଂ କଥା କହିବା, କେମିତି କ'ଣ ରନିଂ ଅଛି? ଇଏ ରନିଂ ଆପଣଙ୍କ 48,000 ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଆଉ ୟାର ପ୍ରାଇସିଂଟା ଆମେ ରଖିଛୁ ଆଜ୍ଞା 6,80,000। 6,80,000। ଆଜ୍ଞା, ଆଉ ଡିଜେଲ ଭେରିଏଣ୍ଟ ଅଛି, ଭିଡ଼ିଆଇ ମଡ଼େଲ, ଯେଉଁଟାକି ମାଇଲେଜ୍ ୟାର 20+ ଆସିଯିବ। 20+ ପଳେଇ ଆସିବ? ଆଜ୍ଞା ଆଜ୍ଞା, 20+ ପଳେଇ ଆସିବ। ଯଦି ୟାର ପ୍ରାଇସ୍ କଥା କହିବା, କେମିତି କ'ଣ ୟାର ପ୍ରାଇସ୍ ରଖିଛୁ? ୟାର ପ୍ରାଇସ୍ ଆମେ ରଖିଛୁ 6,80,000। 6,80,000। ଆଜ୍ଞା, ତାପରେ ଯାହା ଅନ୍ଟେବୁଲ୍ ନେଗୋସିଏବଲ୍ ହେବ। ଆଜ୍ଞା, ଆଉ ଯଦି ପ୍ରୋଫାଇଲ୍ ଆପଣଙ୍କର 100% ପୁରା ଠିକ୍ ଅଛି ତାହେଲେ ମାତ୍ର 50,000 ଦେଇକି ଆପଣ ବ୍ରିଜା ଭଳିଆ ଗାଡ଼ି ଗୋଟେ ଫାଇନାନ୍ସ କରି ନେଇପାରିବେ, ଫାଇନାନ୍ସ କରିକି ନେଇକି ଯାଇପାରିବେ ମାତ୍ର 50,000। 50,000, ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଚାହିଁଲେ ଗାଡ଼ି ନେଇକି ଯାଇପାରିବେ। ଆଜ୍ଞା, ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ରେନଲ୍ଟର ଡ୍ରାଇଭର ରହିଛି ଆମ ପାଖରେ, ତ ବ୍ଲୁ କଲର୍ରେ ବି ଗାଡ଼ି ରହିଛି। ତ ଭାଇ ଇଆର ଡିଟେଲ୍ସ କ'ଣ ରହିଛି? ଇଏ ଆପଣଙ୍କର 2020ର ରେନଲ୍ ଡ୍ରାଇଭର RX-Z ମଡ଼େଲ, ଯେଉଁଟାକି ଆପଣଙ୍କର ଟପ୍ ମଡ଼େଲ ରହୁଛି, ଦେଖୁଥିବେ ଆଲୋଇ ହ୍ୱିଲ୍ ପାଇବେ, ପୁଶ୍ ବଟନ୍ ପାଇବେ, ଆପଣଙ୍କ ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ବ୍ୟାକ୍ କ୍ୟାମେରା ସବୁ କିଛି ଲୋଡ଼େଡ଼୍ ଅଛି। ଆଜ୍ଞା, ଆଉ ଇଏ ଆପଣଙ୍କର 2020ର ଅଛି, ଇଏ 44,000 ରନିଂ କରିଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ପେଟ୍ରୋଲ ତ ମାଇଲେଜ୍ ବି ଆପଣ ଜାଣିଛନ୍ତି 16-17 ଭଳିଆ ମାଇଲେଜ୍ ଆସିବ। ଇର୍ଟିଗା ଯାହା, ଇଏ ବି ଆପଣଙ୍କର ସେଇଭଳିଆ ଡିମାଣ୍ଡେବୁଲ୍ ଗାଡ଼ି ବର୍ତ୍ତମାନ ଅଛି ରେନଲ୍ ଡ୍ରାଇଭର। ଆଜ୍ଞା, ୟାର ପ୍ରାଇସିଂଟା ଆମେ ରଖିଛୁ ଆଜ୍ଞା 6,90,000। 6,90,000। ଆଜ୍ଞା, 6,00,000। ତାପରେ ଯାହା ଅନ୍ଟେବୁଲ୍ ନେଗୋସିଏସନ୍ ହେବ, 6,90,000 ରଖାଯାଇଛି ଆର ପ୍ରାଇସ୍, ତାପରେ ଅନ୍ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ହେଇଯିବ। ଇଏ ବି ଆପଣଙ୍କର ସେଇ 50,000 ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ଫାଇନାନ୍ସ କରି ନେଇପାରିବେ। କିନ୍ତୁ ଗୋଟିଏ କଥା, ପ୍ରୋଫାଇଲ୍ ଆପଣଙ୍କର 100% ଠିକ୍ ଥିବା ଦରକାର, ଆଉ ଆପଣଙ୍କର ଆଇଟି ରିଟର୍ନ ଥିଲେ ଆପଣଙ୍କର ହିଁ କମ୍ ଡାଉନ୍ ପେମେଣ୍ଟରେ ଫାଇନାନ୍ସ ହେଇପାରିବ, ଫାଇନାନ୍ସ ହେଇଯିବ। ଆଜ୍ଞା, ନହେଲେ ଆପଣଙ୍କୁ ମାନେ ପୁଣି ସେଇ ଡାଉନ୍ ପେମେଣ୍ଟ ଅଧିକ ଦେବାକୁ ପଡ଼ିବ। ନହେଲେ ପଡ଼ିବ। ଆଜ୍ଞା, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ସେଇ ରେନଲ୍ଟର ଡ୍ରାଇଭର ଅଛି, ସେଇଟା ଆପଣ ଦେଖିଥିଲେ ବ୍ଲୁ କଲର୍ରେ, ଏଇଟା ଆମର ସିଲଭର କଲର୍, ସିଲଭର କଲର୍ ଅଛି, କେବେ କାର ରହିଛି? ଇଏ ବି ଆପଣଙ୍କର ସେଇ 2020ର ଅଛି, ଫାଷ୍ଟ ଓନର୍ ଅଛି, ଆଉ ଇଏ ଆପଣଙ୍କର ମାତ୍ର 16,000 କିଲୋମିଟର ରନିଂ କରିଛି। ଆଜ୍ଞା ଆଜ୍ଞା, ଇଏ ଆପଣଙ୍କ ସେକେଣ୍ଡ ଟପ୍ ମଡ଼େଲ୍, ସେ ଟପ୍ ମଡ଼େଲ୍ ଅଛି, ସେକେଣ୍ଡ ଟପ୍ ମଡ଼େଲ୍ ଅଛି, ବହୁତ କମ୍ ରନିଂ ଅଛି, ବଢ଼ିଆ କଣ୍ଡିସନ୍ ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି, ପୁରା ନ୍ୟୁ କଣ୍ଡିସନ୍ ଅଛି। ୟା ପ୍ରାଇସିଂ ଆମର ଆଜ୍ଞା 6,60,000। 6,60,000। ଆଜ୍ଞା, 6,60,000 ରଖାଯାଇଛି ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ଅଛି, ତାର ଟାୟାର୍କୁ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଟୋଟାଲ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ, ବ୍ରାଣ୍ଡ ନ୍ୟୁ। ଆଜ୍ଞା, ତ ମାତ୍ର 16,000 କିଲୋମିଟର ରନିଂ ହେଇଛି, 6,000 ମାନେ କିଛି ନୁହେଁ ଆଜ୍ଞା, ପୁରା ଓରିଜିନାଲ କହିଲେ ନୂଆ, ପୁରା ଇଞ୍ଜିନ୍ ବି ଆଜ୍ଞା ସାଉଣ୍ଡ ଫିଟିନି, ପୁରା ନୂଆ।
ଆପଣଙ୍କୁ ଲାଗିବନି ଯେ ଗୋଟେ ପୁରୁଣା ଗାଡି ନେଇଯାଉଛନ୍ତି, ଲାଗିବ ଯେମିତି ଗୋଟେ ନୂଆ ଗାଡି ମୁଁ ସୋରୁମ୍ରୁ ବାହାର କରି ନେଉଛି, ସୋରୁମ୍ରୁ ବାହାର କରି ଲାଗିବ। ଇଏ ବି ଆପଣଙ୍କର 50,000 ଡାଉନ୍ ପେମେଣ୍ଟ ବି ଫାଇନାନ୍ସ ହେଇଯିବ, ଇଏ ବି 50,000 ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ। ଆମେ ନେକ୍ସଟ ଗାଡି ଦେଖିବା, ନେକ୍ସଟ ଗାଡି ଆମ ପାଖରେ ରହିଛି କ'ଣ ରହିଛି ଭାଇ ଆମ ପାଖରେ? ଇଏ ଆପଣଙ୍କର ରହିଛି ଗୋଟେ ମାରୁତିର ଏସ୍ କ୍ରସ୍, ଗୋଟେ ବହୁତ ଦମଦାର ଗାଡି ମାରୁତିର ଇଏ। ଆଜ୍ଞା, ଆଉ ଇଏ ଡିଜେଲ ଭାରିଏଣ୍ଟ ଅଛି, ମାଇଲେଜ ବି ହିରୋ ବଢିଆ, ଆପଣଙ୍କ 20 ଏବଭ୍ ମାଇଲେଜ ଆସିବ। ଇଏ ଟପ୍ ମଡେଲ ଅଛି ଏସ୍ କ୍ରସ୍ର। ଆଜ୍ଞା, ମାରୁତିର ବହୁତ ଦମଦାର ଗାଡି, ବଢିଆ ଗାଡି, ଆଉ 2016 ଡିଜେଲ ଭାରିଏଣ୍ଟ ଅଛି। ଏହାର ପ୍ରାଇସିଂ ଆମର ହେଉଛି ଆଜ୍ଞା 6,80,000। ଲମ୍ବା ଯେହେତୁ ଅଛି, ବାହାଘର ଫାହାଘରେ ବି ନେଇକି ୟୁଜ୍ କରିପାରିବେ। ଡିଜେଲ ଭାରିଏଣ୍ଟ ଅଛି ମାନେ ତ ମାଇଲେଜ ବି ବହୁତ ବଢିଆ ଆସିବ। କେତେ ପାଖାପାଖି ପଳେଇ ଆସିବ? ମାଇଲେଜ 20 ପାଖାପାଖି ଆସିବ। 20 ପାଖାପାଖି? ଆଜ୍ଞା, 20 ପାଖାପାଖି ମାଇଲେଜ ବି ପଳେଇ ଆସିବ। ଗାଡ଼ିର ଲୁକ୍ ବି ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ ଲୁକ୍ର ଅଛି। ହ୍ୱାଇଟ୍ କଲର୍ ରହିଛି ଭାଇ, ଯେମିତି ହ୍ୱାଇଟ୍ କଲର୍ ତ ବହୁତ ଡିମାଣ୍ଡ ଆଜିକାଲି, ବହୁତ ଡିମାଣ୍ଡ ବି ରହୁଛି ଭାଇ। ଯେମିତି କହିଲେ ଆପଣଙ୍କୁ ନେଇକି ବରଯାତ୍ରୀ ଫରଯାତ୍ରୀ ବି ୟୁଜ୍ ବି କରିପାରିବେ, ଭଳା ଭଳିଆ ପର୍ପଜ୍ରେ ୟୁଜ୍ କରିକି ପଇସା ବି ଉଠାଇ ପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟୟୋଟା ଇଟିଓସ୍ ରହିଛି ଆମ ପାଖରେ। ଇଟିଓସ୍ ଇଏ ବି ସେ ଟୟୋଟାର ଗୋଟେ ବହୁତ ବଢିଆ ଗାଡ଼ି, ଇଏ ବି ଡିଜେଲ ଭାରିଏଣ୍ଟ ଅଛି, ଇଏ ବି ମାଇଲେଜ ସେ 20 ପାଖାପାଖି ଆସିଯିବ। ଆଉ ଫାଷ୍ଟ ଓନର୍ ଅଛି, 2016 ଅଛି। ଆଜ୍ଞା, ଆଉ ଇଏ 55,000 କିଲୋ ରନିଂ କରିଛି। ଏହାର ପ୍ରାଇସିଂଟା ଆମେ ରଖିଛୁ ଆଜ୍ଞା 5,20,000। 5,20,000 ତାପରେ ଅନ୍ଟେବୁଲ୍ ନେଗୋସିଏସନ୍ ଅଛି, ଆଉ ତାପରେ ଅନ୍ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ଆରାମସେ। ତ ଗାଡ଼ି ଆପଣ ଇଏ ବି ଦେଖୁଛନ୍ତି, ଇଏ ବି ଆମର ହ୍ୱାଇଟ୍ କଲର୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ଆକୁ ବି ନେଇକି କମର୍ସିଆଲ୍ ୟୁଜ୍ କରିବେ, ନିହାତି ନିହାତି ଆଜ୍ଞା ୟୁଜ୍ କରିପାରିବେ, ୟୁଜ୍ ବି କରିପାରିବେ। କିନ୍ତୁ ଆମର ପ୍ରାଇଭେଟ୍ ନମ୍ବର ଅଛି, ନମ୍ବର ବି ବହୁତ ଭଲ ଅଛି, 1016 ନମ୍ବର୍ରେ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା, ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହୋଣ୍ଡା ଆମେଜ୍ ରହିଛି, ଇଏ ବି ହ୍ୱାଇଟ୍ କଲର୍ ଅଛି। ଆଜ୍ଞା, କେବେ କାର ଅଛି? ଇଏ 2017 ଅଛି ହୋଣ୍ଡା ଆମେଜ୍, ଆଉ ଫାଷ୍ଟ ଓନର୍ ଅଛି। ଇଏ ଆପଣଙ୍କର 70,000 କିଲୋ ରନିଂ କରିଛି। ଏହାର ପ୍ରାଇସିଂ ଆମେ ରଖିଛୁ ଆଜ୍ଞା 4,50,000। 4,50,000? ଆଜ୍ଞା, ଇଏ ବି ମାଇଲେଜ ଆଜ୍ଞା 20 ଏବଭ୍ ଆସିଯିବ, ଡିଜେଲ ଭେରିଏଣ୍ଟ ଯେହେତୁ ଅଛି। ଆଜ୍ଞା, 20 ଏବଭ୍ ଏହାର ମାଇଲେଜ ବି ପଳେଇ ଆସିବ, ଆଉ ଆମେଜ୍ର ବି ବହୁତ ଡିମାଣ୍ଡ ରହୁଛି କମର୍ସିଆଲ ୟୁଜ୍ କରିବା ପାଇଁ। କିନ୍ତୁ ଆମର ପ୍ରାଇଭେଟ୍ ନମ୍ବର୍ରେ ବି ଅଛି, ଆପଣ ଚାହିଁଲେ ଆକୁ ନେଇ ଆରାମସେ ବି ୟୁଜ୍ କରିପାରିବେ। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ରହିଛି ଡାଟସନ୍ ଗୋ। ଡାଟସନ୍ ଗୋ ପ୍ଲସ୍ ଛୋଟ ଗାଡ଼ି ହେଲେ ବି 7-seater ଅଛି, ଯାହାର ବଡ଼ ପରିବାର କିମ୍ବା ଯେଉଁମାନେ ଭଡ଼ା ପ୍ରପୋଜ୍ ବି ନେଇକି ୟୁଜ୍ କରିପାରିବେ। 7-seater ଯେହେତୁ ଅଛି। ଆଜ୍ଞା, ଗାଡ଼ି 2015 ଅଛି, ଫାଷ୍ଟ ଓନର୍ ଅଛି, 27,000 କିଲୋମିଟର ଚାଲିଛି। 27,000? ଆଜ୍ଞା, ଏହାର ପ୍ରାଇସିଂଟା ଆମେ ରଖିଛୁ ଆଜ୍ଞା 4,00,000। 4,00,000? ଆଜ୍ଞା, 4,00,000 ଏହାର ପ୍ରାଇସ୍ ରଖା ହେଇଛି। ତ ୟା ଉପରେ ବି ନେଗୋସିଏସନ୍ ଫାଇନାନ୍ସ କଲେ କେତେ ବର୍ଷ ପାଇଁ ହେବ? ଫାଇନାନ୍ସ କଲେ ଆପଣଙ୍କର ସେଇ 3-3.5 ଭିତରେ ଫାଇନାନ୍ସ ହେଇପାରିବ, 3-3.5 ବର୍ଷ ଭିତରେ। 3-3.5 ବର୍ଷ ପାଖାପାଖି ଆମର ଫାଇନାନ୍ସ ବି ହେଇଯିବ। ତ ଡିପି ସେଇ କେତେ 50 ଦେଲେ ହେଇଯିବ? ହଁ, ପ୍ରୋଫାଇଲ୍ ଠିକ୍ ଥିଲେ ତ 50,000 ଦେଲେ ଡାଉନ୍ ପେମେଣ୍ଟ ହେଇଯିବ ଆରାମସେ ଆରାମସେ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ପାଖରେ 7-seater ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ମାରୁତି ସୁଜୁକିର ଏର୍ଟିଗା ରହିଛି। ଇଏ ବି ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର୍ରେ ଅଛି। ତ ଇଏର ଡିଟେଲ୍ସ କ'ଣ ରହିଛି? ଇଏ ଆପଣଙ୍କର 2018 ଫାଷ୍ଟ ଓନର୍ ଅଛି, ଇର୍ଟିଗା VDI ଡିଜେଲ ସ୍ମାର୍ଟ ହାଇବ୍ରିଡ୍, ଯେଉଁଟାକି ବହୁତ ଡିମାଣ୍ଡେବୁଲ୍ ଗାଡ଼ି ଇର୍ଟିଗା। ଆପଣ ଜାଣିଥିବେ 7-seater ଗାଡ଼ିରେ ଇର୍ଟିଗା ସବୁଠୁ ନମ୍ବର ୱାନ୍ ଡିମାଣ୍ଡ ଗାଡ଼ି। ଡିଜେଲ ଭେରିଏଣ୍ଟ ଯେହେତୁ ବନ୍ଦ ହେଇଗଲାଣି, ସେ ଆହୁରି ଡିମାଣ୍ଡ, ଯେଉଁଟାକି ମାଇଲେଜ ବି ଇଏ ଆପଣଙ୍କର 20 ଏବଭ୍ ଆସିଯିବ ମାଇଲେଜ। ଆଉ 7-seater ଗାଡ଼ି ଅଛି, ଗାଡ଼ି କଣ୍ଡିସନ୍ ବହୁତ ମୋବାଇଲ୍ ଅଛି, ଆଉ ଫାଷ୍ଟ ଓନର୍ ଅଛି ଗାଡ଼ିଟି, 50,000 କିଲୋ ରନିଂ କରିଛି। ଏର ପ୍ରାଇସ୍ ଆମର ହେଉଛି ଆଜ୍ଞା 8,45,000। 8,45,000? ଆଜ୍ଞା, 8,45,000 ଅଛି। ତାପରେ ପୁଣି ନେଗୋସିଏସନ୍, ତାପରେ ନେଗୋସିଏସନ୍ ଆରାମସେ ହେବ, ଆରାମସେ ହେବ। ଏଇ ଆପରେ ବି ସେଇ ପାଖାପାଖି ଡିପି ପାଖାପାଖି 50,000 ଡିପି ଦେଲେ ଫାଇନାନ୍ସ ହେଇଯିବ। କିନ୍ତୁ ଆପଣଙ୍କର IT ଫାଇଲ୍ଟି ଷ୍ଟ୍ରଙ୍ଗ ଥିବା ଦରକାର, IT ଫାଇଲ୍ ଷ୍ଟ୍ରଙ୍ଗ, ନହେଲେ ଡାଉନ୍ ପେମେଣ୍ଟ ଅଧିକ ଲାଗିବ, ଅଧିକ ଲାଗିବ। ଆଜ୍ଞା, ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା, ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି ସୁଜୁକିର ଓମିନି ରହିଛି, ଆମ ଇକୋ ଇକୋ ରହିଛି, ମାରୁତି ସୁଜୁକି ଇକୋ ରହିଛି। 2019 ଫାଷ୍ଟ ଓନର୍ ଅଛି, 5-seater ୱିଥ୍ AC ୱିଥ୍ CNG ୱିଥ୍ ପେଟ୍ରୋଲ। ଆରେ ବାବା, ଇଏ ପେଟ୍ରୋଲରେ ଚାଲିବ, CNGରେ ଚାଲିବ? ପେଟ୍ରୋଲରେ ଯଦି 20 ଦେଖିବ ମାଇଲେଜ, CNGରେ ତା'ର ଡବଲ୍, 40 ଦେଖିବ। ଆପଣ ଆରାମସେ ନେଇକି ବି ଆକୁ ଭଡ଼ା କରନ୍ତୁ ବା ନିଜେ ୟୁଜ୍ କରନ୍ତୁ, କି କୌଣସି ବେପାର ବିଜନେସ୍ରେ ଲଗେଇଲେ ବି ଆରାମସେ ଆପଣ କରିପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 19 ଅଛି। ଏହାର ପ୍ରାଇସ୍ ମିଳୁଛି ଆଜ୍ଞା 4,30,000। 4,30,000 ଅଛି। ତାପରେ ତ ମାନେ ଅନ୍ଟେବୁଲ୍ ଯାହା ନେଗୋସିଏସନ୍ ହେବ, ବହୁତ କମ୍ ରନିଂ କରିଛି ଗାଡ଼ିଟି। କେତେ ପାଖାପାଖି? ଇଏ ପାଖାପାଖି ଆପଣ ସେଇ 16,000 ନା 15,000 ରନିଂ କରିଛି। 15-16,000 ପାଖାପାଖି ରନିଂ ହେଇଛି, କହିବାକୁ ଗଲେ ମାନେ ବ୍ରାଣ୍ଡ ନ୍ୟୁ। ବ୍ରାଣ୍ଡ ନ୍ୟୁ?
ତ ଆମେ ନେକ୍ସଟ କାର୍ଡ ଦେଖିବା। ନେକ୍ସଟ କାର୍ଡ ଆମ ପାଖରେ ରହିଛି ଓମିନି ରହିଛି ଆମ ପାଖରେ ଓମିନି ରହିଛି ତ କେବେ କେ ରହିଛି ଭାଇ ଇଏ ଆପଣଙ୍କ 2018 ର ରହିଛି ଆଜ୍ଞା। ଗାଡ଼ି ଏବେ ପତେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଆସିଛି ଆଜ୍ଞା। ବହୁତ ବଢ଼ିଆ ଅଛି ଗାଡ଼ିର କଣ୍ଡିସନ ଆମେ ଯାହା ଚଲେଇକି ଦେଖିଛୁ। ଯଦି ଆପଣଙ୍କୁ ବିଶ୍ୱାସ ନ ହଉ ତାହେଲେ ଆପଣ ଆସିକି ବି ଆମ ଟେଷ୍ଟ ଡ୍ରାଇଭ୍ କରି ଦେଇକି ଯାଆନ୍ତୁ କିମ୍ବା ମେକାନିକ୍ ଆଣି ଦେଖାନ୍ତୁ। ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି, ଓମିନି ତ ଆଜିକାଲି ଆଉ ମିଳୁନି ଆମ ପାଖରେ, ଯେହେତୁ ଆମେ ଖୋଜି ଗଣ୍ଡାଳି ଗୋଟେ ବହୁତ ଭଲ କଣ୍ଡିସନ ଗାଡ଼ିଟେ ଆଣିଛୁ। 2018 ଅଛି, 49,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଅଛି। ୟାର ପ୍ରାଇସ୍ ଆମେ ରହିଛୁ ଆଜ୍ଞା 2,99,999 ଟଙ୍କା। 2,99,999 ମାନେ ବାଟା ଚପଲ, ବାଟା ଚପଲ ତ ଠିକ୍ ଅଛି। ତ ଭାଇ ୟା ପରେ ତ ଫାଇନାନ୍ସ କ'ଣ ହବ? ହଁ, 50,000 ଡାଉନ୍ ପେମେଣ୍ଟ। ଫାଇନାନ୍ସ ୟା ପରେ ଆପଣଙ୍କର ଧରି ନିଅନ୍ତୁ 36 କିମ୍ବା 48 ହବ, 36 କିମ୍ବା 48 ଆରାମସେ ହେଇଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ଆମେ ତାପରେ ଦେଖିବା ଗୋଟେ ପ୍ରିମିୟମ ଗାଡ଼ି ଆମ ପାଖରେ ଅଛି, ଲ୍ୟାଣ୍ଡ ରୋଭରର ଫ୍ରି ଲ୍ୟାଣ୍ଡର 2 ଆଜ୍ଞା। ଆପଣ ଜାଣୁଥିବେ ଏଇଟା ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡ଼ି, କଟକ ରେଜିଷ୍ଟ୍ରେସନ 3800, ବଢ଼ିଆ ନମ୍ବର ପ୍ଲେଟ୍ ଅଛି, ଗାଡ଼ି ଫାଷ୍ଟ ଓନର ଅଛି, 45,000 କିଲୋମିଟର ରନିଂ କରିଛି। ଆପଣ ଜାଣିଥିବେ ଗାଡ଼ି ବିଷୟରେ, ମୁଁ କ'ଣ କହିବି, ଏତେ ନ୍ୟୁ ପ୍ରାଇସ୍ ଆରାଉଣ୍ଡ 50-55 ଲକ୍ଷ ଭଳିଆ ପଡ଼ୁଛି, କିନ୍ତୁ ଆମ ପାଖରେ ଇଏ 20 ଲକ୍ଷ ଟଙ୍କା, ସେ ବି ଅନ୍ଟେବୁଲ, ଭଲ ନେଗୋସିଏବଲ୍ ହବ, ଭଲ ନେଗୋସିଏସନ୍ ବି ହବ। ତ ଠିକ୍ ଅଛି, ମାନେ ଆପଣ ଗୋଟେ ଲକ୍ଜରିୟସ୍ ଟାଇପ୍ ମାନେ ଗୋଟେ ଗାଡ଼ି ଆପଣ ମାନେ ଯେଉଁଟାକି ତାର ନ୍ୟୁ ପ୍ରାଇସ୍ 50 ଲକ୍ଷ ପାଖାପାଖି ଆସୁଛି, ଆପଣ ମାନେ 20 ଲକ୍ଷ ସେ ପୁଣି ମାନେ ଭଲ ନେଗୋସିଏସନ୍ ହବ। ଆଉ 5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଏହାର ଫାଇନାନ୍ସ ହେଇଯିବ, 5 ଲକ୍ଷ ଦେଲେ ହେଇଯିବ। କେତେ ବର୍ଷ ପାଇଁ ଉପରେ ହବ ଭାଇ? ଇଏ ବି ସେଇ ଆପଣଙ୍କର ସେଇ 24 ମନ୍ଥ କି 36 ମନ୍ଥ ଭିତରେ ହବ, ହେଇଯିବ ଆରାମସେ। ତ ଠିକ୍ ଅଛି, ରନିଂ କେମିତି କ'ଣ ହେଇଥିବ ଭାଇ? ରନିଂ ଏହାର 45,000 କିଲୋମିଟର ରନିଂ କରିଛି, 45,000 ଗାଡ଼ି ଅଛି, 45,000 ରନିଂ, 45,000 ରନିଂ ହେଇଛି। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ଆଉ ଗୋଟେ ଡିମାଣ୍ଡିଂ ଅଛି, ଯେଉଁଟା ଆମର 7-ସିଟର୍ରେ ବହୁତ ହି ଡିମାଣ୍ଡ ରହୁଛି ବୋଲେରୋର। ତ ଏଇ ଆମର ଅଲରେଡି କମର୍ସିଆଲ ନମ୍ବର ହେଇକି ରହିଛି ଆଜ୍ଞା ଆଜ୍ଞା, ଆଉ ମାନେ ନମ୍ବର ବି ଦେଖନ୍ତୁ 63-74 ନମ୍ବରରେ ଅଛି, ବଢ଼ିଆ ନମ୍ବର ଅଛି। ଇଏ ଆପଣଙ୍କର 2015 ଲାଷ୍ଟର ଅଛି, ବୋଲେରୋ SLE 7-ସିଟର୍ରେ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆଉ ଫାଷ୍ଟ ଓନର ଅଛି, ଗାଡ଼ି 55,000 କିଲୋ ରନିଂ କରିଛି, 55,000 ଆଜ୍ଞା। ଆପଣ ଆରାମସେ ନେଇକି ଆକୁ ଟ୍ୟାକ୍ସିରେ ୟୁଜ୍ କରିକି ପଇସା ରୋଜଗାର କରିବେ, କିମ୍ବା କେଉଁଠି ମନ୍ଥଲି ଲଗେଇକି ବି ପଇସା ରୋଜଗାର କରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଚାହିଁଲେ ବି ଆପଣ ଟ୍ୟାକ୍ସି ନିଅନ୍ତୁ, ଚାହିଁଲେ କହିଲେ ବି ଆମେ ପ୍ରାଇଭେଟ କରିକି ବି ଦେଇପାରିବୁ, କିଛି ଅସୁବିଧା ନାହିଁ। ଫାଷ୍ଟ ଓନର ଅଛି ଗାଡ଼ିଟି, ଏହାର ପ୍ରାଇସ୍ ହେଉଛି 5,70,000 5,70,000 ଆଜ୍ଞା, 5,70,000 ଅଛି। ତାପରେ ତ ମାନେ ଯେମିତି ଭାଇ କହିଛନ୍ତି ଆମର ସବୁ ଜାଗ ମାନେ ଆମର ନେଗୋସିଏବୁଲ ପ୍ରାଇସ୍ରେ, ନେଗୋସିଏବୁଲ ପ୍ରାଇସ୍ ଅଛି, ଆଉ 80,000 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ ଆରାମସେ ଆରାମସେ। ଭାଇ ଡ୍ରାଇଭର ପ୍ରୋଫାଇଲ୍ ଥିଲେ କେମିତି କ'ଣ ହେଉଛି? ଡ୍ରାଇଭର ପ୍ରୋଫାଇଲ୍ ଥିଲେ ସେଇଟା ଆପଣଙ୍କର ପ୍ରାଇଭେଟ ଫାଇନାନ୍ସରେ ହେବ, ଟିକେ ଡାଉନ୍ ପେମେଣ୍ଟ ଅଧିକ ଲାଗିବ, ଅଧିକ ଲାଗିବ, ନିହାତି ଅଧିକ ଲାଗିବ, ଠିକ୍ ଅଛି, ହେଇଯିବ, ବଟ୍ ଟିକେ ଅଧିକ ଡାଉନ୍ ପେମେଣ୍ଟ ଲାଗିବ। ତ ଆମେ ନେକ୍ସଟ ଦେଖିବେ, ନେକ୍ସଟ କ'ଣ ଭାଇ? ସେଇ 7-ସିଟର୍, ସେଇ 7-ସିଟର୍ ଇଏ ଆପଣଙ୍କ ଗୋଟେ 2020ର ଅଛି ଆଜ୍ଞା, 35,000 ଚାଲିଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିଟି ଆଜ୍ଞା, ଫାଷ୍ଟ ଓନର ଅଛି, ଆଉ ଗାଡ଼ି ପୁରା ଟପାଟପ୍ କଣ୍ଡିସନ୍ ଯେ ଆପଣ ଆସି ଚଲେଇଲେ ଦେଖିପାରିବେ ଆଜ୍ଞା। OD-19 ଇଏ ଆପଣଙ୍କର ଅନୁଗୁଳ ରେଜିଷ୍ଟ୍ରେସନ ନମ୍ବର ଅଛି, ଫାଷ୍ଟ ଓନର ଅଛି, ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 8.5 ଲକ୍ଷ ଆଜ୍ଞା, 8.5 ଲକ୍ଷ ଏହାର ପ୍ରାଇସ୍ ରଖାଯାଇଛି। ପ୍ରୋଫାଇଲ୍ ଭଲ ଥିଲେ 50,000 ଡାଉନ୍ ପେମେଣ୍ଟ ବି ହେଇପାରିବ, 50,000 ବି ହେଇଯିବ ଆଜ୍ଞା ଆଜ୍ଞା, ନିହାତି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା, ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ବୋଲେରୋ ଅଛି, ଇଏ ଆପଣଙ୍କର 9-ସିଟର୍ ଅଛି, 9-ସିଟର୍ ଆଜ୍ଞା, ବୋଲେରୋ ପାୱାର ପ୍ଲସ୍ 9-ସିଟର୍ OD-35 ତାଳଚେର ରେଜିଷ୍ଟ୍ରେସନ ଅଛି ଆଜ୍ଞା। ଫାଷ୍ଟ ଓନର ଗାଡ଼ିଟି ଅଛି, 70,000 କିଲୋମିଟର ରନିଂ କରିଛି, ବହୁତ ବଢ଼ିଆ କଣ୍ଡିସନ, ଆପଣ ଜାଣିଥିବେ 9-ସିଟର୍ ବୋଲେରୋ ତ ଏବେ ବନ୍ଦ ହେଇଗଲାଣି, ବହୁତ ଡିମାଣ୍ଡ ରହୁଛି 9-ସିଟର୍ ବୋଲେରୋର। ଏହାର ପ୍ରାଇସିଟା ଆମେ ଆଜ୍ଞା 7,70,000 7,70,000 ଅଛି, ତାପରେ ଯାହା ନେଗୋସିଏବଲ୍ ହେବ ଫାଇନାନ୍ସ କେତେ ବର୍ଷ ପାଇଁ ହବ ଭାଇ? ଫାଇନାନ୍ସ ଆପଣଙ୍କର ମିନିମମ୍ 4-5 ଭିତରେ ହେଇପାରିବ, 4-5 ମନ କରୁଛି ଆଜ୍ଞା, 4-5 ଭିତରେ ହେଇପାରିବ, ଯାହା ଛୋଟ ମୋଟ କାମ ବି ଅଛି ଆମେ ଯେକୌଣସି ଗାଡ଼ିରେ ବି ଆମେ ତାକୁ କରିକି ଦେଉଛୁ, ଅସୁବିଧା ନାହିଁ, ଯେଉଁଟା କରି ହବ ଆମ ଦ୍ୱାରା ସେଟା ଆମେ କରିକି ଦେଉଛୁ, ନିହାତି କରିକି ଦେଇଦେବେ, ନିହାତି ଆଜ୍ଞା। ତ ଭାଇ ଆମର ଯେଉଁ ରହୁଛି ଓନରସିପ୍ଟା ଆଜ୍ଞା, ଓନରସିପ୍ଟା ମାନେ ଆମର କେମିତି କ'ଣ ସେଇଟା ଆମର କଷ୍ଟମର ଓନରସିପ୍ଟା, ସେଇଟା ଯାହା ଲାଗିବ ଆର୍ଟିଓରେ ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ, ଯିଏ ଗାଡ଼ି ନେବେ ଆଜ୍ଞା, ସେଇଟା ଖାଲି ଆମ ମାଧ୍ୟମ, ଆମେ ଖାଲି କରେଇଦେବୁ ଆଜ୍ଞା, ସେଇଟା ଅନ୍ ଟେବୁଲ୍ ବସିଲେ ଯାହା ଡିସ୍କସନ୍ ହେବ, କେଉଁଟା ଆମେ କରିକି ଦେଉଛୁ, କେଉଁଟା କଷ୍ଟମର କରିକି ଦେଉଛନ୍ତି, ସେଇଟା ଅନ୍ ଟେବୁଲ୍ ଉପରେ ବସିଲା ପରେ ଆଜ୍ଞା ଆଜ୍ଞା, ସେଇଟା ରେଟ୍ ଉପରେ ଭାଲି କରୁଛୁ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଭାଇ? ପୁଣି 7-ସିଟର୍, ପୁଣି ଗୋଟେ 7-ସିଟର୍ ଅଛି, OD-14N ଆଜ୍ଞା, ବୋଲେରୋ ପାୱାର ପ୍ଲସ୍ SLX ଅଛି ଆଜ୍ଞା, ଇଏ ଆପଣଙ୍କର 2018 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 35,000 ଚାଲିଛି, ମୋବାଇଲ୍ କଣ୍ଡିସନରେ ଅଛି, ଇଏ ଆପଣଙ୍କର ପ୍ରାଇସିଂ ଅଛି ଆଜ୍ଞା 7,20,000 7,20,000, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ଯାହା ହେଇପାରିବ
ये भी आपन 50,000 डाउन पेमेंट मिल परबो ये भी 50,000 नियाति नियाति आ गया ये भी 50,000 डाउन पेमेंट रे मिल जइबो तार टायर को आपन माने देखिबो पूरा पूरा न्यू कंडीशन टायर ब्रांड न्यू टायर आपन माने पाइ जोंदी तो भाई जो हमर कोचन माने बोलेरो जे तार माने बॉडी फोटी टिके रस्टेड हे जाय थौ जे कि मा खाइ जाय थौ सेमि किछ नै बर्तन त हम पकर जे कोनसी भी बोलेरो अछि किछ खाइ नै महिंद्रा गाड़ी माने टिके खाइ थाए आ गया बर्तन त किछ हम पकर खाइ नै जहा भी खाइ थियो हम ताको काम करि कि दबु आ गया आपन डीके मोटर जेकोसी गाड़ी नौ निर्द्वंद रही है गाड़ी पूरा अपडेट करके दिखाई निहाती आज आप आपड़ कहे गोटे ठकामी पड़ू कि गोटे पुराणा गाड़ी नहीं जाती आपको फिलिंग हेन आप सब पूरा ये करके दिहब काम फम करकेट करके ही दिहब गाड़ी दिहब आप पांच लोग कहले तो बिजनेस हम ना आम आपको ठकबू कहीं खराब गाड़ी दबू कहीं तो मैंने आप जहाँ भी हमारे गाड़ी जब से सब मैंने पूरा अपडेट करी दिया दिया तो ठीक है भाई से प्राइस भीतर ना मैंने अदर प्राइस सही प्राइस भीतर आ गया सही प्राइस भीतर तो ठीक है नेक्स्ट कार्ड देखिबा नेक्स्ट कार्ड हम पाखर रही महिंद्रा स्कॉर्पियो रही स्कॉर्पियो एस10 अछि 2015 रो अछि आ गया 7 सीटर टा भाई 7 सीटर टा अछि एस10 मैंने तो 9,26,000 5,26,000 माइलेज पेट्रोल तो आप जानते 1500 भाई माइलेज आसो आ गाड़ी 38,000 चलती फास्ट ओनर अच्छी गाड़ी प्राइस 9,00,000 आज्ञा से भी अनटेबल नेगोशिएबल अनटेबल नेगोशिएबल जब प्रोफाइल ठीक थी 50,000 डाउन पेमेंट देखिए क्रेटा भाई गाड़ी आप नहीं पार्टी 50,000 आज्ञा जदि आप प्रोफाइल ठीक ठाक अच्छे तेल आप चाहिए 50,000 टाँग डाउन पेमेंट देकर गाड़ी को लेकिन जापरेंगे गाड़ी आपने देखिए रेड कलर रे अच्छी लुक वाइज कह गए बहुत ही बढ़िया लुक बहुत बढ़िया लुक तो गाड़ी भी आप टोटल पूरा मेन्टेन होगी ही रही तो आप देखिए आज डीके मोटर्स मैंने बहुत गुड़िया गाड़ी सब स्टक् देखा पाइले आपर जो डिमांड रोला मैंने बोलेरो देखिले एटिका देखिले स्कॉर्पियो देखिले आमेज देखिले मैंने क्रेटा देखिले सब प्रकार गाड़ी देखा पाइले आपने तो आपंतु थे मैंने डीके मोटर्स को भिजिट करूँ आ भिजिट करने भाई तो आपको कही देते केमी कौन आपसिक पहुँचे आदि भी न जापारे कहे भाई नंबर भी तो देखिए स्क्रीन में भाई नंबर फ्लाश होती है आप डायरेक्टली भाई को कंटाक्ट कर आराम से आसिक पहुँची पारे तो धन्यवाद भाई आपको कि आपर मूल्यवान समय देखिए एड्रेस और डिटेल्स कहते हैं व्यूअर्स मानक तो धन्यवाद तो चलते भिडियो आपको कमी लगे आपको कमेंट करूँ आज जब आपर मन पसंद किसी गाड़ी देखा चाहते हैं आपको कमेंट मध्यम निश्चय जाना जनइले आम आपर मन पसंद गाड़ी देखा निश्चय चेस्टा करूँ आम होप कर भिडियो आपको भल लगे जदि भिडियोटी भल लगे तो भिडियो को लाइक कर दिखाँ आज जब एपर्तंत आम चैनल को सब्सक्राइब करना तेल तले रेलखे बटन जी आम चैनल को सब्सक्राइब कर दिखाँ तो चलते आज ये आम पुणी देखा गोटे नुआ इंटरेस्टिंग भिडियो तब तक ले जय जगन्नाथ सेफ ड्राइव एंड सेफ लाइफ।